କଥାରେ ଅଛି, ହରିଙ୍କ ପାଖେ ଥିଲେ ମନ, ହରି ନେବେ ସେ ସବୁ ଦୁଃଖ। ଏହି କଥାଟି ଯେମିତି ବଳଦେବଜୀଉଙ୍କ ଦରଜୀ ସେବାୟତ ପ୍ରମୋଦ ମହାରଣାଙ୍କ ନିକଟରେ ସତ ହୋଇଯାଇଛି। ପ୍ରମୋଦ ବାବୁଙ୍କ ସବୁ ଦୁଃଖ କଷ୍ଟକୁ ଯେମିତି ହରି ନେଇଛନ୍ତି ତୁଳସୀ କ୍ଷେତ୍ରର ପ୍ରଭୁ ଶ୍ରୀ ବଳଦେବଜୀଉ। ସେ ବିନା ଅସ୍ତ୍ରୋପଚାରରେ ଗୁରୁତର ପେଟ ରୋଗରୁ ସୁସ୍ଥ ହୋଇଛନ୍ତି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଛତ୍ରଛାୟା ତଳେ ରହିଛନ୍ତି ପ୍ରମୋଦ ବାବୁଙ୍କ ପରିବାର। କେନ୍ଦ୍ରାପଡ଼ା ନୀରପାଟଣାରେ ପ୍ରମୋଦ ବାବୁଙ୍କ ଘର। କାହିଁ କେଉଁ କାଳରୁ ପୁରୁଷାନୁକ୍ରମେ ତାଙ୍କ ପରିବାର ବଳଦେବଜୀଉଙ୍କର ଦରଜୀ ସେବା କରି ଆସୁଛନ୍ତି। ଗତ କିଛି ଦିନ ପୂର୍ବେ ସେ ଗୁରୁତର ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତର ବାବୁ ଅପରେସନ୍ କରାଇବାକୁ କହିଥିଲେ। ହେଲେ ପ୍ରମୋଦ ବାବୁଙ୍କ ଅପରେସନ୍ କଥା ଶୁଣି ଭାଙ୍ଗି ପଡ଼ିଥିଲେ ତାଙ୍କ ପତ୍ନୀ ସଂଯୁକ୍ତା ମ୍ୟାଡ଼ାମ୍। ସ୍ୱାମୀଙ୍କ ସୁସ୍ଥତା ପାଇଁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ଗୁହାରି ଜଣାଇଥିଲେ ସଂଯୁକ୍ତା ମ୍ୟାଡ଼ାମ୍। ସେତେବେଳେ ପ୍ରମୋଦ ବାବୁ କଟକ ମେଡ଼ିକାଲରେ ଥାଆନ୍ତି। ଅପରେସନ୍ କରିବାର ଦିନ ଧାର୍ଯ୍ୟ କରାଗଲା। ଯେତେବେଳେ ପ୍ରମୋଦ ବାବୁଙ୍କୁ ଅପରେସନ୍ କରିବାକୁ ନିଆଗଲା, ଡାକ୍ତର କହିଲେ, "ଇଏ ତ ଭଲ ଲୋକଟା, କାହିଁକି ଏଠାକୁ ତାଙ୍କୁ ଆଣିଛ?" ସେହି ସମୟରେ ପ୍ରମୋଦ ବାବୁଙ୍କ ପତ୍ନୀଙ୍କୁ ଡାକି ନର୍ସମାନେ ପଚାରିଲେ, "ଆପଣଙ୍କର କ'ଣ କିଛି ଠାକୁରଙ୍କ ସେବା ଅଛି କି?" ପ୍ରମୋଦ ବାବୁଙ୍କ ସ୍ତ୍ରୀ କହିଥିଲେ, "ହଁ ଆଜ୍ଞା, ଆମେ ବଳଦେବଜୀଉଙ୍କ ଦରଜୀ ସେବାୟତ।" ନର୍ସମାନେ କହିଲେ, "ଆପଣଙ୍କ ନିଷ୍ଠାପର ସେବା ପାଇଁ ଆପଣଙ୍କ ସ୍ୱାମୀଙ୍କୁ ଆଉ ଅପରେସନ୍ କରିବାକୁ ପଡ଼ିବ ନାହିଁ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦରୁ ସେ ସୁସ୍ଥ ଅଛନ୍ତି।" ତାପରେ ଘରକୁ ଫେରିବାର କିଛି ଦିନ ପରେ ପ୍ରମୋଦ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ବଳଦେବଜୀଉଙ୍କ ସେବା କାର୍ଯ୍ୟରେ ଯୋଗ ଦେଲେ। ଏହି ଅନୁଭୂତିଟି ଏକ ସତ୍ୟ ଘଟଣା ଅଟେ। ବାସ୍ତବରେ ପ୍ରଭୁଙ୍କ ପ୍ରତି ନିଜର ଅଗାଢ଼ ବିଶ୍ୱାସ ଓ ନିଃସ୍ୱାର୍ଥ ଭାବ ସେବା ଗୋଟିଏ ମଣିଷକୁ ମୃତ୍ୟୁ ମୁଖରୁ ବି ଫେରାଇ ଆଣିପାରିବ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପ୍ରମୋଦ ବାବୁ। ଅନୁଭୂତିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।